ତରଫରୁ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି କରୋନା ମହାମାରୀରୁ ରକ୍ଷା ପାଇବା ନିମନ୍ତେ ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ଦୋକାନ ଏବଂ ସର୍ବସାଧାରଣ ଜାଗାମାନଙ୍କରେ ସାମାଜିକ ଦୂରତା ବଜାୟ ରଖନ୍ତୁ। କୋଭିଡ୍ ନିୟମ ପାଳନ କରିବା ସହିତ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱର କମିଶନ ପୋଲିସ ତରଫରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବା କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଆପଣମାନେ ଦୟାକରି ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରନ୍ତୁ ଏବଂ ଦୋକାନ ବା ସର୍ବସାଧାରଣ ସ୍ଥାନକୁ ଆସିବା ସମୟରେ ସାଧାରଣ ବା ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରନ୍ତୁ। କୋଭିଡ୍ ନିୟମ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କରୋନା ମହାମାରୀରୁ ରକ୍ଷା ପାଇବା ନିମନ୍ତେ ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ଦୋକାନ ଏବଂ ସର୍ବସାଧାରଣ ଜାଗାମାନଙ୍କରେ ସାମାଜିକ ଦୂରତା ବଜାୟ ରଖନ୍ତୁ। କୋଭିଡ୍ ନିୟମ ପାଳନ କରିବା ସହିତ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କରୋନା ମହାମାରୀରୁ ରକ୍ଷା ପାଇବା ନିମନ୍ତେ ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ଦୋକାନ ଏବଂ ସର୍ବସାଧାରଣ ଜାଗାମାନଙ୍କରେ ସାମାଜିକ ଦୂରତା ବଜାୟ ରଖନ୍ତୁ। କୋଭିଡ୍ ନିୟମ ପାଳନ କରିବା ସହିତ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆପଣମାନେ ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରନ୍ତୁ, କୋଭିଡ୍ ନିୟମ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖନ୍ତୁ।